ଜେଲା କୁମାର ଆସୁଛନ୍ତି 21 ତାରିଖ ଦିନ କ'ଣ କହିବେ ଆପଣମାନେ କହିଥିଲେ ବିଧାୟକ ମାନେ ସବୁ ଏକଜୁଟ ହେଇକି କହିବେ ନାଇଁ ନାଇଁ ଫାଇନାଲ କିଛି ହେଇନି କିଛି ସଭାପତି କିଏ ହେବ ସେ ଫାଇନାଲ ହେଇନି ପରିବର୍ତ୍ତନ ହେବା ଫାଇନାଲ ନିଶ୍ଚିତ ପରିବର୍ତ୍ତନ ହେବାଟା ଫାଇନାଲ ନିରଞ୍ଜନ ବାବୁ ବି ରହିବାକୁ ଚାହୁଁନାହାନ୍ତି ପରିବର୍ତ୍ତନ ମସ୍ତି ବି ସୁନିଶ୍ଚିତ ଭାବେ ପରିବର୍ତ୍ତନ ହେବ ଯଦି ବିଧାୟକମାନଙ୍କ ଭିତରୁ କିଏ ନ ହୁଏ ନିଶ୍ଚିତ ଭାବରେ ମନ ଅସନ୍ତୋଷ ପୁରା ରହିବ ଆଉ ସମ୍ପୂର୍ଣ୍ଣ ଭାବରେ ଅସନ୍ତୋଷ ରହିବ ଏଇଟା କିଏ କାଟିପାରିବେନି ଆମେ ଦଳ ବଦଳି ନପାରୁ ଛିଆ ନ ହୋଇପାରୁ କିମ୍ବା ଟିକେଟ୍ ନ ନେଇପାରୁ କିନ୍ତୁ ଦଳ ବଦଳେଇବାର ଦଳ ବଦଳେଇବା ପ୍ରଶ୍ନ ଉଠୁନି ଏବଂ ଏ ଅସନ୍ତୋଷକୁ ତ ନିଶ୍ଚୟ ଆମେ ରାହୁଲ ଗାନ୍ଧୀ ପାଖକୁ ଯାଇକରି ଅସନ୍ତୋଷ କଥା କହିକିରି ଆସିବୁ ହଁ ବିଧାୟକ ବି ତ ଯେକୌଣସି ବିଧାୟକ ଦେବା ଉଚିତ କାହିଁ ଦେବେନି ବିଧାୟକ କାର୍ଯ୍ୟକାରୀ ସଭାପତି ହେଲେ କ'ଣ ପାଇଁ ଢୋ ମୁଁ ନେବାର ନାହିଁ ନାଇଁ ମୁଁ ବିଧାୟକମାନେ ନିଷ୍ପତ୍ତି ନେବୁ ମୁଁ ନେବାର ନାହିଁ ବୋଲି କହିବାଟା ଭୁଲ ଆମେ ବିଧାୟକମାନେ ନିଷ୍ପତ୍ତି ନେବୁ କିନ୍ତୁ ଆମ ଭିତରେ ଅସନ୍ତୋଷ ଜାରି ରହିବ ହଁ ନିଶ୍ଚିତ ଭାବରେ ପ୍ରଶାନ୍ତ କିଶୋର ଆସି ଜଏନ୍ କରିବାଟା ସ୍ୱାଗତଯୋଗ୍ୟ ଏବଂ ଓଡ଼ିଶାରେ ଯଦି ଷ୍ଟ୍ରାଟେଜି ନିଆଯାଏ ଠିକ୍ ଭାବରେ କାର୍ଯ୍ୟ କରାଯାଏ ଠିକ୍ ଭାବରେ ଯଦି ଫୁଟବଲ ଖେଳାଯାଏ ତାହେଲେ ନିଶ୍ଚିତ ଭାବରେ ଗୋଲ୍ ହେବ ନା ଗୋଟେ କଥା ହେଉଛି ଓଡ଼ିଶାରେ ବହୁତ ସ୍କୋପ୍ ଅଛି କଂଗ୍ରେସର ପାରମ୍ପରିକ ଭୋଟ୍ ରହିଛି ଏବଂ ତା ସହିତ କଂଗ୍ରେସର ନବେ କଳବର ହେବ ଲୋକଙ୍କର ଗୋଟେ ବିଶ୍ୱାସ ଆସିବ ନା ନା ଏଇ ଯେଉଁ ଆଜ୍ଞା ଆପଣ ଯେଉଁ ମୁଁ ଟିକେ ପଚାରିବି ଆପଣ ଯେଉଁ କହିଲେ କାରଣ ଆପଣ କହୁଛନ୍ତି କ'ଣ ନିର୍ବାଚିତ ପ୍ରତିନିଧି ଜଣଙ୍କୁ କରିଲେ ସେଇଟା ଭଲ ହେବ ଦଳ ପାଇଁ ସେଇଥିପାଇଁ କହୁଛନ୍ତି ବିଧାୟକ କୁହନ୍ତୁ ନିର୍ବାଚିତ ପ୍ରତିନିଧି କଲେ ଜଣଙ୍କୁ ନିର୍ବାଚିତ ପ୍ରତିନିଧିମାନଙ୍କ ଭିତରୁ ଯଦି ଜଣଙ୍କୁ କରାଯାଏ ତାହେଲେ ନିଶ୍ଚିତ ଭାବରେ ଭଲ ହେବ ବିଧାୟକମାନଙ୍କ ଭିତରୁ କଲେ 9 ଜଣ ବିଧାୟକ ଗୋଟେ ଜିଲ୍ଲାକୁ ଯିବେ ସମସ୍ତଙ୍କୁ ଗୋଟେ ଦବଦବା ରହିବ 9ଟା ବିଧାୟକ ଗଲାବେଳକୁ ଗୋଟେ ଜିଲ୍ଲାକୁ 8 ଜଣ 9 ଜଣ ଗଲାବେଳକୁ ନିଶ୍ଚିତ ଭାବରେ ଦବଦବା ରହିବ ଯଦି ଅନ୍ୟ କେହି ହୁଅନ୍ତେ ଆପଣମାନେ ଯିବେନି ସହଯୋଗ କରିବେ ଅସନ୍ତୋଷ ଅସନ୍ତୋଷ ରହିବ ନିଶ୍ଚିତ ଭାବରେ ଠିକ୍ ଅଛି ଗତକାଲି ଆପଣ ଦେଖିବେ ଯେଉଁ ଡ୍ରାଇଭର ଆସୋସିଏସନ ଆସିକି ଭୁବନେଶ୍ୱରରେ ଗଳି କନ୍ଦିରେ ବାଉଁଶ ଧରିକି ଠିଆ ହେଲେ ତାଙ୍କ ଦାବି କିନ୍ତୁ ସମସ୍ତେ ସମର୍ଥନ କରୁଛନ୍ତି କାଲି ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟର 2ଟି ଜିନିଷ କାଲି ଫେଲ୍ କରିଛି କେତେ ଲୋକ ଆସିବେ ଆକଳନ କରିପାରିଲେ ନାହିଁ ଏବଂ ସେ ହିସାବରେ ପୋଲିସ ମୁତୟନ ବି ହେଇପାରିଲାନି ଏଇଟା ସମ୍ପୂର୍ଣ୍ଣ 100% ଗୋବିନ୍ଦା ଫେଲ୍ ଏବଂ ତା ସହିତ ସରକାର ବି ଫେଲ୍ ଯେଉଁଠି ଗୋବିନ୍ଦା ଫେଲ୍ ହେଇଯାଉଛି ଯେଉଁଠି ଇଣ୍ଟେଲିଜେନ୍ସ ଫେଲ୍ ହେଉଛି ଗୋବିନ୍ଦା ଆକୁ ପୋଲିସ ବାଲା ଆମେ କହୁ ଗୋବିନ୍ଦା ତାଙ୍କର ମାନେ ବିଜୁ ଜନତା ଦଳର ଗୋବିନ୍ଦା ତା ଅର୍ଥ ଗୋବିନ୍ଦା ସମ୍ପୂର୍ଣ୍ଣ ଫେଲ୍ କରିଛି ସରକାର ନୈତିକତା ହରାଇଛନ୍ତି ସରକାର ନୈତିକତାରୁ ବହୁତ ଦୂରରେ ରହିଯାଇଛନ୍ତି ଲୋକ ଜନସାଧାରଣ କାଲି ଛିଛି କରିଛନ୍ତି ସରକାରଙ୍କୁ ବହୁତ ଘୃଣା କରିଛନ୍ତି ବହୁତ ନିନ୍ଦା କରିଛନ୍ତି ଏବଂ ଠେଙ୍ଗା କାତି ଖଣ୍ଡା ଧରିକି ଯେଉଁ ବୁଲିଲେ ଲୋକ ଭୟଭୀତ ବି ହେଇଯାଇଛନ୍ତି ପୋଲିସ କ'ଣ ନେବ ପୋଲିସର କ'ଣ ଅଛି ଯେ ନେବ ପୋଲିସ କାଲି ରାଣ୍ଡି ଧାଣ୍ଡି ମାଣ୍ଡି ଏମାନଙ୍କୁ ଜେଲରେ ଭର୍ତ୍ତି କରିବାର ଅଛନ୍ତି ଯେଉଁ ପୋଲିସ ଆମର ଏଇଠି ରହିଛି କେଉଁଠି ଯେଉଁ
ଭୁବନେଶ୍ୱରରେ ଏ ଡିଜି ତ କିଏ ଜାଣନ୍ତିନି, ଡିଜି ଓଡ଼ିଶାର ଅଭିଜ୍ଞତା ନାହିଁ, ଯିଏ ଯେଉଁଟା କହିଲା ତାପରେ ସେ ମାତନ୍ତି। ନକ୍ସଲ କଥା କହିଲେ ନକ୍ସଲ କଥା ବି ଆପଣ ଦେଖନ୍ତୁ, ଗ୍ରାମାଞ୍ଚଳରେ ଗ୍ରାମାଞ୍ଚଳରେ ପୋଲିସର କାର୍ଯ୍ୟ ଶୂନ ହୋଇଗଲାଣି, ଗଞ୍ଜେଇ ଧରିବାରେ ସମ୍ପୂର୍ଣ୍ଣ ବିଫଳ ହେଲେଣି, ଗଞ୍ଜେଇ ଧରିକିରି ଗଞ୍ଜେଇବାଲାକୁ ଛାଡ଼ି ଦେଉଛନ୍ତି। ଶୁଣନ୍ତୁ, ବିଜେପି ଆଉ ବିଜେଡ଼ି ଯେଉଁ ଜଗନ୍ନାଥକୁ ନେଇକି ରାଜନୀତି କରୁଛନ୍ତି, ଲୋକ ବୁଝି ସାରିଲେଣି। ଆଙ୍କେ ଫଳକ ଚେଞ୍ଜ କରିଦେଲେ, ଲୋକ ଜାଣିସାରିଲେଣି ସିଆଡ଼େ କେତେବେଳେ କେଉଁ ତାଙ୍କେ ଡିଜାଇନ୍ ଚେଞ୍ଜ କରୁଛନ୍ତି, ଲୋକ ବୁଝିସାରିଲେଣି। କେତେବେଳେ ଗାତ ଖୋଳୁଛନ୍ତି, ଗାତ ପୋତି ଦେଉଛନ୍ତି, ସେଇଟା ବୁଝିସାରିଲେଣି। ଏବଂ ଏମାନଙ୍କୁ ଜଗନ୍ନାଥ ଆଙ୍କୁ ଶାସ୍ତ୍ରୀ ଦେବେ, ଆଉ କିଏ ଦେଲା ଭଳିଆ ନାହିଁ ଆଙ୍କ ପାଖେ। ହଁ, ନିର୍ମାଣ କରିବେ, ତାଙ୍କର ତ ବଳ ଅଛି, ବୟସ ଅଛି, ତାଙ୍କର ଟଙ୍କା ଅଛି, ଅର୍ଥ ଅଛି, ବାହୁବଳ ଅଛି, ସରକାରୀ କଳ ତାଙ୍କ ହାତରେ, ସବୁ ତାଙ୍କ ହାତରେ। ତାଙ୍କେ ଯାହା ଚାହିଁବେ, ଜଗନ୍ନାଥ ବି ଦେଖୁନ, ଜଗନ୍ନାଥଙ୍କର ନବକେଳବରକୁ ତାଙ୍କର ପିଣ୍ଡ ଚେଞ୍ଜ କରିପକାଇଲେ। ଜଗନ୍ନାଥ କାହାକୁ ଛାଡ଼ି ନାହାନ୍ତି, ଛାଡ଼ିବାର ପ୍ରଶ୍ନ ଉଠୁନି, ସମୟ କହିବ। ଯିଏ ହାତ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଯାହାକୁ ଦେବେ ଦେବେ, ଆମେ ତ କହିଛୁ ଆମେ ଅସନ୍ତୋଷ ପ୍ରକାଶ କରିବୁ। ହଁ, ନିଶ୍ଚିତ ଭାବରେ। ନାଇଁ ନାଇଁ, କିଏ ହୁଅନ୍ତୁ, ଆମେ ତ ଦାବି କରୁଛୁ ବିଧାୟକମାନେ ହୁଅନ୍ତୁ, ବିଧାୟକ ଭିତରେ ଯାହାକୁ ଜଣେ ହୁଅନ୍ତୁ, ଶରତ ପଟ୍ଟନାୟକ ହୁଅନ୍ତୁ, ଆମେ ମନା କରିବାର ନାହିଁ କି ନିରଞ୍ଜନ, ଆମେ ବିରୋଧ କ'ଣ କରିବୁ, ଆମେ ଅସନ୍ତୋଷ ପ୍ରକାଶ କରିବୁ।